ଡହ ଡହ ଖରାରେ ଜଳୁଛି ରାଜଧାନୀ। ଉପାନ୍ତରୁ ଉପକୂଳ ସବୁଠି ତାତିର ରାଜୁତି। ରାଜ୍ୟରେ ଜାରି ରହିଛି ପ୍ରଖର ଗ୍ରୀଷ୍ମ ପ୍ରବାହ। ଏପ୍ରିଲ 13 ରୁ 20 ତାରିଖ ଯାଏ ସ୍ଥିତି ହେବ ସାଂଘାତିକ। ଆଜି ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 13 ତାରିଖରେ ଗ୍ରୀଷ୍ମ ପ୍ରବାହ ନେଇ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 14 ତାରିଖରେ 8 ଜିଲ୍ଲାକୁ ଏବଂ 15 ତାରିଖରେ ମଧ୍ୟ 8 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଶୁଷ୍କ ବାୟୁ ସ୍ଥିତିକୁ ସଙ୍ଗୀନ କରିଛି। ଏପ୍ରିଲ 13 ରୁ 20 ତାରିଖ ଯାଏଁ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ 3 ରୁ 5 ଡିଗ୍ରୀ ବୃଦ୍ଧି ହେବା ସହ ଦିନ ତାପମାତ୍ରା 40 ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ରହିବା ସମ୍ଭାବନା ରହିଛି। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ଦିନ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 41.8 ଡିଗ୍ରୀ, ହୀରାକୁଦରେ 40.4 ଡିଗ୍ରୀ, ଚାନ୍ଦବାଲିରେ 39.6 ଡିଗ୍ରୀ, କେନ୍ଦୁଝରରେ 38 ଡିଗ୍ରୀ, ବାଲେଶ୍ୱରରେ 37.2 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରାୟ ରାଜ୍ୟର ସବୁ ଜିଲ୍ଲାରେ ବର୍ତ୍ତମାନ ଯେଉଁଟାକି ହଟ୍ ୱେଦର କଣ୍ଡିସନ, ଯେଉଁ ତାତି ରହୁଛି, ଗ୍ରୀଷ୍ମ ତାତିର ପ୍ରଭାବ ଦେଖାଯାଉଛି। ଡେ 2 ଅର୍ଥାତ୍ 13 ତାରିଖରେ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରେ 8 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯେଉଁ ରହୁଛି ଆମର ଯେଉଁ 40 ରୁ 41 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ, ଯେଉଁଟାକି ଟ୍ୱିନ୍ ସିଟି କେବଳ ରାଜଧାନୀ ନୁହେଁ, ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ। ଯଦିଓ ଆମର ୱାର୍ଣ୍ଣିଂ ଜାରି କରାଯାଇଛି 3 ଦିନ ପର୍ଯ୍ୟନ୍ତ, କିନ୍ତୁ 5 ଦିନ ଯାଏ ଆମର ହଟ୍ ୱେଦର କଣ୍ଡିସନ ରହିବ ବୋଲି ଅନୁମାନ କରାଯାଇଛି। ପ୍ରଚଣ୍ଡ ଖରା ଏବେ ଜନସାଧାରଣଙ୍କ ପାଇଁ ଦାଉ ସାଧିଛି। ଦିନ 10ଟା ହେଉ ହେଉ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗୁଛି, ଫଳରେ ଦିନ ସମୟରେ ଘରୁ ବାହାରିବା ବି ମୁସ୍କିଲ ହୋଇଗଲାଣି। ସେପଟେ ଗ୍ରୀଷ୍ମ ପ୍ରବାହ ସହ ଦୈନିକ ତାପମାତ୍ରା ବୃଦ୍ଧି ପାଇବା ସତ୍ତ୍ୱେ କଟକ ମହାନଗର ନିଗମ ଅନେକ ଜନଗହଳିପୂର୍ଣ୍ଣ ସ୍ଥାନରେ ଜଳଛତ୍ର କିମ୍ବା ପାନୀୟ ଜଳ ବ୍ୟବସ୍ଥା ଆରମ୍ଭ କରିନି, ଫଳରେ ପଥଚାରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛି ମହାନଗର ନିଗମ କାର୍ଯ୍ୟାଳୟ ମୁଖ୍ୟ ଫାଟକ ନିକଟରେ ଲାଗିଥିବା ପାନୀୟ ଜଳ କିଓସ୍କର। ଟ୍ୟାପ୍ ଖୋଲିଲେ ଟୋପାଏ ବି ପାଣି ବାହାରୁନି, 3 ମାସ ହେବ ଅଚଳ ହୋଇପଡ଼ିଛି ବୋଲି ଅଭିଯୋଗ ହୋଇଛି। ତ ବର୍ତ୍ତମାନ ଏ ଯେଉଁ ଖରାର ପ୍ରକୋପ ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଏଇ 2-3 ଦିନ ହେବ ପ୍ରାୟ ଅବସ୍ଥା ଅସହ୍ୟ ହୋଇ ପଡ଼ୁଛି। ଦିନବେଳା ଗୁଳୁଗୁଳି ହୋଇଯାଉଛି, ଘରୁ ବାହାରି ହେଉନି। ତଥାପି ବର୍ତ୍ତମାନ ଆମେ ଦେଖୁଛୁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ଅଚଳ ଟ୍ୟୁବୱେଲ୍ ପଏଣ୍ଟ ଅଛି, ପାଣିର ଉତ୍ସ ଯେଉଁଠି ଅଛି, ସେଗୁଡ଼ାକ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନି, ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ ହେବା ଦରକାର। ଆଉ ମହାନଗର ନିଗମ ତରଫରୁ ଯେଉଁଠି ଜନଗହଳିପୂର୍ଣ୍ଣ ଏରିଆ ଅଛି, ମେଡ଼ିକାଲ କଥା ହେଉ, ବସ୍ଷ୍ଟାଣ୍ଡ କଥା ହେଉ, ତ କଟକରେ ହାଇକୋର୍ଟ କଥା ହେଉ, ବିଭିନ୍ନ ଜାଗାରେ ବି ଅଫିସ ଯେହେତୁ ଚାଲୁଛି 10-11 ପର୍ଯ୍ୟନ୍ତ ଏଠି ଜନଗହଳି ରହୁଛି, କିନ୍ତୁ ସେଠି ପାଣିର ସୁବିଧା ନାହିଁ। କ'ଣ ପାଇଁ ଆଜ୍ଞା ସେ ଯେଉଁ ଥଣ୍ଡା ପାନୀୟ ଜଳର ଯୋଗାଣ ଯେଉଁ ହେଇଛି କାହା ଉଦ୍ଦେଶ୍ୟରେ ହେଇଥିଲା ଏବଂ କ'ଣ ପାଇଁ କରାଯାଇଥିଲା? ଯଦି କରାଯାଇଥିଲା ଲୋକଙ୍କ ପାଇଁ, ତ ଆଜି କ'ଣ ଖରାଦିନ ନୁହେଁ ଏବଂ ଲୋକଙ୍କର କାର୍ଯ୍ୟରେ କୌଣସି ଆସିବନି? ବାରମ୍ବାର କହିବା ସତ୍ତ୍ୱେ ସେ ସାର ରିପ୍ୟାରିଂ କରାଯାଉନି, ସେ ପୁରା ଅବ୍ୟବସ୍ଥାରେ ପଡ଼ି ରହିଛି। ନୋ ନୋ ନୋ, ୱି ହାଭ୍ ପ୍ଲାନ୍ଡ ଫର March 20th, କେତେଟା ଜାଗାରେ ହେଇଛି, March 20, ନଟ୍ April 20। ସୋ କେତେଟା ଜାଗାରେ ହେଇଛି, ୱେର୍ ଏଭର୍ ଆମର ଯେଉଁ ଏକ୍ଜିଷ୍ଟିଂ ୱାଟର୍ ପମ୍ପସ୍ ଅଛି, ଆମେ ଫଙ୍କସନାଲିଟି 1 by 1 ଚେକ୍ କରୁଛୁ। ମୋଷ୍ଟ ଅଫ୍ ଦେମ୍ ହାଭ୍ ବିନ୍ ରିପେଡ୍, ଦେର୍ ୱିଲ୍ ନଟ୍ ବି ଏନି ଇସ୍ୟୁ। ଆମେ ଯେଉଁ ଜାଗାରେ ଏଡିସନ୍ କରିପାରୁ ୱିଥିନ୍ 1-2 ଡେଜ୍ ୱିଲ୍ ଗେଟ୍। ତେବେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଶ୍ରମିକମାନେ ନିର୍ମାଣ କାର୍ଯ୍ୟ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ମହାନଗର ନିଗମ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ, କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।